ମହାନଗା ବ୍ଲକ ତାଳକରୁଣିଆ ହାଇସ୍କୁଲରେ କ୍ଲଷ୍ଟର ସ୍ତରୀୟ ଶିଶୁ ଦିବସ ପାଳିତ ହୋଇଯାଇଛି। ବ୍ଲକର ଜୁନିୟର ଇଞ୍ଜିନିୟର ମିରାଲିନ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସରପଞ୍ଚ ବିଜୟ ସାହୁ, ସମିତି ସଭ୍ୟ ସୁଧାକର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ ଟିଭି ମାଧ୍ୟମରେ ପ୍ରସାରିତ ହୋଇଥିଲା। ଏଥିରେ କ୍ଲଷ୍ଟରର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୃତିବାସ ଚନ୍ଦ୍ର ବେଜ୍ ମଞ୍ଚ ପରିଚାଳନା କରିବା ସହିତ ଅତିଥି ପରିଚୟ ଦେଇଥିଲେ। ସେହିପରି ବ୍ଲକର ବାହାନଗା, ଗୋପାଳପୁର, ଖନ୍ତାପଡ଼ା, ଅଭଣା, ସାଉଡ଼, ପଣପଣା, ଅଞ୍ଜି ଆଦି 17ଟି କ୍ଲଷ୍ଟରରେ ଶିଶୁ ଦିବସ ପାଳିତ ହୋଇଯାଇଛି।